ସକାଳୁ ସକାଳୁ ଆଜି ଗାଧୋଇ ଆସି ସଂକ୍ରାନ୍ତି ପାଇଁ ପୂଜା କରିଲି ବସି। ପୂଜା କଲା ପରେ ଲାଗିଲା ଶାନ୍ତି। ପ୍ରଭୁ ଭଲରେ କଟୁ ଆଜି ମୋ ଦିନଟି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣ ସମସ୍ତଙ୍କର ଦିନଟି ବି ଭଲରେ କଟୁ। ସାଙ୍ଗମାନେ, ପୂଜା ସାରିକିରି ଆସିଲି ମୁଁ ଚା ପିଇବା ପାଇଁ। ଆଉ ଚା ପିଇବା ସହିତ ସିଦ୍ଧିକୁ ବି ଗେଲ କରିଲି। ତା ସହିତ କଥା ହୋଇ ମର୍ଣ୍ଣିଂର ଚାଟା କେତେବେଳେ ଯେ ସରିଗଲା, ମୁଁ ଜାଣିପାରିଲିନି। ଆଉ ଦେଖନ୍ତୁ, ସେ କେମିତି ଅନଉଛି, କ୍ୟାମେରାକୁ ଦେଖୁଛି। ଆଉ ଚାଟା ବି ବହୁତ ମସ୍ତ ହେଇଥିଲା ଆଉ ପୁରା ହଟକେ ଜବରଦସ୍ତ ହେଇଥିଲା। ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ ବ୍ରେଡ଼କୁ ମିଲ୍କ ଥିଲା। ପୁଷ୍ଟିକର ଖାଦ୍ୟ ଖାଇ ହେବି ମୁଁ ହେଲ୍ଦି ବୋଲି ଭାବିଲି। ସାଙ୍ଗମାନେ, ଏ ବ୍ରେଡ଼ଟା କ'ଣ ଏତେ ହାର୍ଡ଼? ମୋ ଦାନ୍ତ ଭାଙ୍ଗିଯିବନି? ଦ୍ୱିପହର ଖାଇବାରେ ସଂକ୍ରାନ୍ତି ସ୍ପେଶାଲ ହୋଇଥିଲା ଅରୁଆ ଭାତ, ଡାଲମା, ଗୁଣ୍ଡ ପକା ଶାଗ, ଜହ୍ନି ଆଳୁ ଭଜା, ଲେମ୍ବୁ ଲୁଣ ଲଙ୍କା। ଲେମ୍ବୁ ଲୁଣ ଲଙ୍କାକୁ ଚକଟିକି ଗୋଟେ ପାଗ ତିଆରି କରି ଟେଷ୍ଟ କଲି ଆଉ ସେଇଟା ହେଇଥିଲା ଜବରଦସ୍ତ। ଆହା, ତାପରେ ଆରମ୍ଭ ହେଇଗଲା ମୋର ଖାଇବା। ଭାତ ଡାଲମାକୁ ଗୋଳେଇ ଚକ୍ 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 କରି ଚକଟକ କରି ଦେଲି ମୁଁ। ଖାଇ ଦେଇକି ମୋତେ ବହୁତ ଶାନ୍ତି ଲାଗିଲା। ଆଉ ସଂକ୍ରାନ୍ତିରେ ଏମିତି ଅରୁଆ ଭାତ ଡାଲମା ଖାଇବାର ମଜା ହିଁ ଅଲଗା ଥାଏ। ହଉ ଚାଲନ୍ତୁ, ଅରୁଆ ଭାତ ଖାଇ ଚାଲ ଯିବା ଶୋଇ। ଖାଇସାରିକିରି ଶୋଇପଡ଼ିଥିଲି। ଆଉ ସନ୍ଧ୍ୟା ହେଲାଠୁ ମୋତେ ଭୋକ ଲାଗିଲା। ଖାଉଟି ଲୋକ ବୋଲି ଆଜି ଦୁନିଆ ବି ଜାଣିଗଲା। ଯିଏ ଜାଣୁ ପଛେ ଯାହା। ଆଲୋ ବରା ନାନୀ, ତୁ ତେଲରୁ ବାହାରି ତରକାରୀକୁ ସାଥିରେ ଧରିକିରି ଆ। ଆଉ ସମ୍ଭାଳି ପାରିଲିନି ମୋ ଭୋକକୁ, ବରା ତରକାରୀ ଆଣି ମହା ଶାନ୍ତିରେ ଖାଇଲି। ଆଉ ଆଜିର ରାତିକୁ ଗୁଡ଼୍ ନାଇଟ୍ କଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, good night, bye bye, see you. Jay Jagannath, ନମସ୍କାର।